ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇଛି। ଦିନକରେ 10,413 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1796, ସୁନ୍ଦରଗଡ଼ରୁ 1100 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 828, ପୁରୀରୁ 533, ବରଗଡ଼ରୁ 511 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁଣି 11 ମୁଣ୍ଡ ନେଇଛି ମହାମାରୀ। 22 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ। 5 ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 50 ଉପରେ ରହିଛି। ଏପ୍ରିଲ ମାସ 30 ଦିନକରେ ସଂକ୍ରମିତ ଅଧିକ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 47,462 ନମୁନା ପରୀକ୍ଷଣ ହୋଇଛି। ଏବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ବର୍ତ୍ତମାନ ସମସ୍ତଙ୍କ ଚିନ୍ତା ବଢ଼ା ହେଉଛି କରୋନା। ଆପଣ ଦେଖନ୍ତୁ, ପୁରା ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଆଉ ଆଜି ଯେଉଁ ପଜିଟିଭ ସଂଖ୍ୟା ଆସିଛି ଏହା ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ। 10,413 ପଜିଟିଭ ଚିହ୍ନଟ ହୋଇଛନ୍ତି। କ'ଣ ସରକାରଙ୍କ ପାଖରେ ଆଉ ଚ୍ୟାଲେଞ୍ଜ ରହିବ ନେବା ପାଇଁ ପଦକ୍ଷେପ? ଦେଖନ୍ତୁ, ନିଶ୍ଚିତ ଭାବରେ ଚିନ୍ମୟୀ, ଯେଉଁ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି ଏହା ସମସ୍ତଙ୍କ ପାଇଁ ଚିନ୍ତା କାରଣ। ଉଭୟ ସରକାର ଏବଂ ଜନସାଧାରଣ ସମସ୍ତଙ୍କର ବର୍ତ୍ତମାନ କର୍ତ୍ତବ୍ୟ ରହୁଛି ଯେ କିଭଳି କୋରୋନାକୁ ଆମେ ମାତ୍ ଦେବା, କିଭଳି କୋରୋନାର ଯୋଉ ଲଢେଇରେ ଆମେ ବିଜୟ ଲାଭ କରିବା, ଯେଉଁଥିପାଇଁ ଗତ ବର୍ଷଠୁ ଆମେ ପ୍ରିପାରେସନ କରୁଥିଲେ, ଯେଉଁଥିପାଇଁ ଆମେ ଗତ ବର୍ଷଠୁ ଲଢେଇ ଜାରି ରଖିଛେ, ସେଇ ଲଢେଇ ଧୀରେ ଧୀରେ ଫିକା ପଡିବାକୁ ଯାଉଛି। ଧୀରେ ଧୀରେ ଆମେ ସେଥିରେ ବିଫଳ ହେଲା ଭଳି ମନେ ହେଉଛି। ଗୋଟିଏ ପଟେ ପରିଚାଳନା, ଗୋଟିଏ ପଟେ ଆମେ କୋରୋନାକୁ କିଭଳି ମାତ୍ ଦେବା, ତା ଉପରେ ଯୋଉ ଗାଇଡଲାଇନ୍ ଅନୁପାଳନ ଦିଗରେ ମଧ୍ୟ ସରକାର ଯେତିକି ସବୁ ଗାଇଡଲାଇନ୍ ଆଣିଛନ୍ତି ତାକୁ କେଉଁ ନା କେଉଁଠି ଲୋକମାନେ ଅନୁପାଳନ କରୁନଥିବା ମଧ୍ୟ ଦେଖାହଉଛି। ଯେଉଁଥିପାଇଁ ଆଜି ସର୍ବାଧିକ ଦୈନିକ ସଂକ୍ରମଣ 10,413 ଚିହ୍ନଟ ହୋଇଛି ଏବଂ ଆପଣ ଦେଖିବେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ରହିଛି 1796, ସୁନ୍ଦରଗଡ଼ର ପରିସଂଖ୍ୟାନ କହୁଛି 1100 ସଂକ୍ରମଣ ଚିହ୍ନଟ ହୋଇଛନ୍ତି ଏବଂ କଟକରେ ମଧ୍ୟ 828। ଅନ୍ୟପଟେ ଅନୁରୂପ ଭାବରେ ନୂଆପଡ଼ା ହେଉ, ବରଗଡ଼ ହେଉ, ପୁରୀ ହେଉ, ତମାମ ଅଞ୍ଚଳରେ 500+ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, 22 ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍କୁ ଆସିଗଲାଣି। 22+ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି। ଏଠି ସଂକ୍ରମିତ ସଂଖ୍ୟା 3 ଅଙ୍କ ଉପରେ ରହିଛି ଏବଂ 5 ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 50 ଉପରେ ରହିଛି। 2 ଜିଲ୍ଲାରେ 4 ଅଙ୍କ ଡିଜିଟ୍ର ଗୋଟେ ପ୍ରକାର ରହିଛି ସଂକ୍ରମିତ ସଂଖ୍ୟା। ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଏଠି 4 ଅଙ୍କ ଉପରେ ରହିଛି ସଂକ୍ରମଣ ସଂଖ୍ୟା। ଏବଂ ଆପଣ ଦେଖିବେ ଏଇ ଯୋଉ ଅପ୍ରେଲ ମାସ, ଆଜି ମଇ ମାସ ଆରମ୍ଭ ହୋଇଛି, ଅପ୍ରେଲ ମାସର ଯୋଉ ପରିସଂଖ୍ୟାନ ଗତ 24 ଘଣ୍ଟା ଯେତେବେଳେ 10,413 ସଂକ୍ରମଣ ଚିହ୍ନଟ ହୋଇଛନ୍ତି, ତାକୁ ମିଶାଇ ଗତ ଅପ୍ରେଲ ମାସରେ ଦେଖିବେ 1,13,591 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅର୍ଥାତ ଆମେ ଯେତେବେଳେ ମାର୍ଚ୍ଚ ମାସ କଥା ଚିନ୍ତା କରୁଥିଲେ, ମାର୍ଚ୍ଚ ମାସରେ ମାତ୍ର 5,000+ କମ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ, କିନ୍ତୁ ଏକାଥରକେ ଏଇ ପରିସଂଖ୍ୟାନ ଲଙ୍ଗ ଜମ୍ପ ମାରିକିରି ଏପ୍ରିଲ ମାସରେ 1,13,591 ପହଞ୍ଚିଛି। ଏବଂ ସେଭଳି ଦେଖିବେ ଗତ ଚବିଶ ଘଣ୍ଟାରେ ଯୋଉ ଟେଷ୍ଟିଂର କାପାସିଟି ମଧ୍ୟ ବଢା ହେଇଛି, ଟେଷ୍ଟିଂ ପିଜି ବଢା ହେଇଛି। ଗତ 24 ଘଣ୍ଟାରେ 47,462 ନମୁନା ପରୀକ୍ଷଣ କରାଯାଇଛି। ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଗତକାଲି ଅପେକ୍ଷା ମୃତ୍ୟୁ ସଂଖ୍ୟା କମିଛି, ଗତକାଲି 14 ଜଣଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଆଜି ମୃତ୍ୟୁ ସଂଖ୍ୟାରେ ଟିକେ ସୁଧାର ଆସିଛି, ମୃତ୍ୟୁ ସଂଖ୍ୟା କମ୍ ହୋଇଛି, ମାତ୍ର 11 ଜଣଙ୍କ ଜୀବନ ଯାଇଛି। ତଥାପି ଏହା ଚିନ୍ତାଜନକ ପରିସଂଖ୍ୟାନ, 11 ଜଣଙ୍କ ମୁଣ୍ଡ ଯିବା କେଉଁ ନା କେଉଁଠି ଗୋଟିଏ ରାଜ୍ୟ ପାଇଁ ସେତିକି ଚିନ୍ତାଜନକ ବିଷୟ, ସମସ୍ତେ ସଚେତନ ହେଇଯିବା ଆବଶ୍ୟକ ରହିଛି। ଏବଂ ତା ସହିତ ଆପଣ ଦେଖିବେ ଯୋଉ ପଜିଟିଭ ହାର ଦେଖିବେ, ବର୍ତ୍ତମାନ ରାଜ୍ୟର ପଜିଟିଭ ହାର କହୁଛି ଟେଷ୍ଟିଂ ତୁଳନାରେ 21.9%। ଅର୍ଥାତ ପ୍ରତି ଟେଷ୍ଟ ହେଉଥିବା ପ୍ରତି 100 ନମୁନାରୁ 22 ଜଣ ବର୍ତ୍ତମାନ ପଜିଟିଭ ଆସୁଛନ୍ତି। ଏହା ହେଉଛି ରାଜ୍ୟର ପରିସଂଖ୍ୟାନ। ଏ ପରିସଂଖ୍ୟାନ ଉଭୟ ଜନସାଧାରଣ ଏବଂ ସରକାରଙ୍କ ଚିନ୍ତା ବଢେଇବା ନିହାତି ଦରକାର ରହିଛି, ଏହାକୁ ନେଇ ଉଭୟ ସଚେତନ ହେବାର ଆବଶ୍ୟକ ରହିଛି। ଏବଂ ଯେଉଁଥିପାଇଁ ୱିକେଣ୍ଡ ସଟଡାଉନ କରାହଉଛି, ଆଜି ହେଉଛି ୱିକେଣ୍ଡ ସଟଡାଉନର ଦ୍ୱିତୀୟ ସପ୍ତାହ ଏବଂ ସମସ୍ତେ ଏହାକୁ କଡାକଡି ଭାବରେ ଅନୁପାଳନ କରିବା ଆବଶ୍ୟକ ରହିଛି। ଏବଂ ତା ସହିତ ସରକାର ମଧ୍ୟ ଅନେକ କିଛି କଟକଣା ଲାଗୁ କରିବାକୁ ଯାଉଛନ୍ତି, ଯାହା ସୂଚନା ରହିଛି। ମୁଁ ମଧ୍ୟ ଗତକାଲି କହୁଥିଲି ସରକାର ଏଇ ଦିନେ ଦୁଇ ଦିନ ଭିତରେ କିଛି ବଡ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯେତେବେଳେ ରାଜ୍ୟରେ ପରିସଂଖ୍ୟାନ ପାରାମିଟର ଉପର ମୁହାଁ ହେଉଛି, ଏଇ ସମୟରେ କିଛି ନିଷ୍ପତ୍ତି ମଧ୍ୟ ନିଆଯାଉଛି। ବଡ ନିଷ୍ପତ୍ତି ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଛି, କଣ ନିଷ୍ପତ୍ତି ନିଆଯିବ, କିଭଳି ନିଷ୍ପତ୍ତି ନିଆଯିବ, ଲୋକାଲାଇଜ ଯୋଉ ଲକଡାଉନ ଏହାକୁ ସରକାର ଗୁରୁତ୍ୱ ଦେଉଛନ୍ତି, କାରଣ ଯେଉଁ ପକେଟରେ ବର୍ତ୍ତମାନ ସଂକ୍ରମିତ ସଂଖ୍ୟା ବଢୁଛି, ଯେମିତିକି ଦେଖିଲେ ଖୋର୍ଦ୍ଧା ଜିଲ୍ଲା ହଉ ଏବଂ ଅନ୍ୟ ମଧ୍ୟ କଟକ ଜିଲ୍ଲା ହଉ କି ସୁନ୍ଦରଗଡ଼, ଏଇ ଯୋଉ 3 ଜିଲ୍ଲା ବର୍ତ୍ତମାନ 1000 ପାଖାପାଖି ଏଠି ସଂକ୍ରମଣ ସଂଖ୍ୟା ରହିଛି, 2000 ପାଖାପାଖି ସଂକ୍ରମଣ ସଂଖ୍ୟା ରହିଛି, ଏହିସବୁ ଜାଗାରେ ଅଧିକ କଟକଣା କରାଯିବ, ଏଇଠିକାର ଲୋକମାନଙ୍କୁ କିଭଳି
ସଂକ୍ରମଣ ମୁକ୍ତ କରାଯାଇ ପାରିବ ସେ ଦିଗରେ ଅଧିକ ପଦକ୍ଷେପ ନେବାକୁ ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି। ଗତକାଲି ମଧ୍ୟ ଏସ୍ସିଏସ୍ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ଯୋଗ କହିଛନ୍ତି ଯେ ଲୋକମାନେ ସଚେତନ ହୁଅନ୍ତୁ, ଆମେ କୋରୋନାକୁ ମାତ ଦେଇପାରିବା। କାରଣ ଏଭଳି ଯୋଉ ପରିସଂଖ୍ୟାନ ଆସିବ ବୋଲି କେହି ଚିନ୍ତା କରିନଥିଲେ, ଏଭଳି ସ୍ଥିତି ଉପୁଜିବ ବୋଲି କେହି ଚିନ୍ତା କରିନଥିଲେ। ଯଦି ଆଗକୁ ପରିସଂଖ୍ୟାନ ବଢେ ତା ପାଇଁ ପ୍ରସ୍ତୁତି ତ ଚାଲିଛି, କିନ୍ତୁ ପ୍ରସ୍ତୁତି କେତେ ଦୂର ସଫଳ ହେବ ତାହା ମଧ୍ୟ କହିବା ଅସମ୍ଭବ ରହିଛି। କାରଣ ଆମ ପାଖରେ ଯେତିକି ସାଧନ ରହିଛି, ଯେତିକି ଭିତ୍ତିଭୂମି ରହିଛି, ତାରି ଭିତରେ ଆମେ ଏଇସବୁ ସ୍ଥିତିକୁ ମୁକାବିଲା କରିବା ସମ୍ଭବ ନୁହେଁ। କାରଣ ଆମ ପାଖରେ ଜମା 8000 ପାଖାପାଖି 9000 ବେଡ୍ ରହିଛି, ତା ଭିତରେ ଆଇସିୟୁ ବେଡ୍ ମାତ୍ର 2500 ରହିଛି, ଏବଂ ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ 500-800 ଭିତରେ ରହିଛି ଭେଣ୍ଟିଲେଟର ବ୍ୟବସ୍ଥା ବେଡ୍। ତ ଏଇ ଯୋଉ ବେଡ୍ ସଂଖ୍ୟା ଭିତରେ ଆମେ ହଜାର ହଜାର ସଂକ୍ରମିତ ଆଡମିଟ୍ ହେବେ, ଏବଂ ଯାହା ଆକଳନ କହୁଛି ସ୍ୱାସ୍ଥ୍ୟ ବିଭାଗର ଯେ ଆଉ ଦିନେ ଦୁଇ ଦିନ ଭିତରେ ଏଇ ସଂଖ୍ୟା 13,000-15,000 ଛୁଇଁବ, ଏବଂ ସେତେବେଳେ ପାଖାପାଖି 2500 ଲୋକ ଦୈନିକ ବେଡ୍ ତାଙ୍କୁ ଆବଶ୍ୟକ ହେବ। ନିଶ୍ଚିତ ଭାବରେ ଦିବ୍ୟ, ଆପଣ ମଧ୍ୟ ଶୁଣୁଥିବେ ଯେ ଗତକାଲି ଯେତେବେଳେ ମୁଖ୍ୟ ଶାସନ ସଚିବ ପ୍ରେସ୍ ବ୍ରିଫ୍ କରୁଥିଲେ ସେତେବେଳେ ସେ କହୁଥିଲେ ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ବେଡ୍ ରହିଛି, ଆଇସିୟୁ ମଧ୍ୟ ବେଡ୍ ସଠିକ୍ ଭାବେ ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଥିଲା, ସେ କହୁଥିଲେ ଯେ ଯେଉଁମାନଙ୍କୁ ଆବଶ୍ୟକ ନାହିଁ ସେମାନେ ହସ୍ପିଟାଲକୁ ଆସନ୍ତୁ ନାହିଁ, ଘରେ ମଧ୍ୟ ରହିକି ଆଇସୋଲେସନରେ ରହିପାରିବେ। କିନ୍ତୁ ଦିବ୍ୟ, ଏଠି ପ୍ରଶ୍ନ ଉଠୁଛି, ସମସ୍ତଙ୍କ ପାଇଁ କ'ଣ ସମ୍ଭବ ହେବ? କାରଣ ଏମିତି ଆମ ରାଜ୍ୟର ସ୍ଥିତି ନୁହେଁ ଯେ ସମସ୍ତଙ୍କ ପାଖରେ ଡବଲ ବାଥରୁମ୍ ଥିବ, ସମସ୍ତଙ୍କ ପାଖରେ ଏକ୍ସଟ୍ରା ରୁମ୍ ଥିବ, ଏମିତି ବହୁତ ଖୁବ୍ କମ୍ ଲୋକ ଥିବେ, ଆଉ ସମସ୍ତେ ହୋମ୍ ଆଇସୋଲେସନରେ ରହିବା ଏହା ସମ୍ଭବ ହୋଇପାରିବ କି? ଦେଖନ୍ତୁ ଚିନ୍ମୟୀ, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ 90-80% କେସ୍ ହେଉଛି ଲକ୍ଷଣ ବିହୀନ, ସେଥିପାଇଁ ବର୍ତ୍ତମାନ କାହାକୁ ବିଶେଷ ଯିବାକୁ ପଡୁନାହିଁ ମେଡିକାଲ। ଯାହା କୁହାଯାଉଛି 80% ଲୋକ ବର୍ତ୍ତମାନ ହୋମ୍ ଆଇସୋଲେସନ ରହୁଛନ୍ତି, କିନ୍ତୁ ଯେଉଁ ଲୋକ ବର୍ତ୍ତମାନ ମେଡିକାଲ ଯାଉଛନ୍ତି, ଯେଉଁ 20% ବା 10-15% ଲୋକ ମେଡିକାଲ ଯାଉଛନ୍ତି, ତାରି ଭିତରେ ମଧ୍ୟ ମେଡିକାଲର ବେଡ୍ ସଂଖ୍ୟା ଧୀରେ ଧୀରେ ଫିଲ୍ଅପ୍ ହେବାର ମଧ୍ୟ ଆମେ ନଜିର ସାମ୍ନାକୁ ଆସୁଛି, ଆମେ ଦେଖୁଛୁ। ଏହାରି ଭିତରେ ଗତକାଲି ସୁଦ୍ଧା ପ୍ରାୟ 60% ଅର୍ଥାତ 60% ଆଇସିୟୁ ବେଡ୍ ଫିଲ୍ଅପ୍ ହୋଇସାରିଲାଣି। ଯାହା ପରିସଂଖ୍ୟାନ ରହିଛି, ଆମର ବେଡ୍ ସଂଖ୍ୟା ରହିଛି, ତାର 60% ଆଇସିୟୁ ବେଡ୍ ଖାଲି ବର୍ତ୍ତମାନ ଫିଲ୍ଅପ୍ ହୋଇସାରିଲାଣି। ସେଭଳି ଭେଣ୍ଟିଲେଟର ଦେଖିବେ, ଭେଣ୍ଟିଲେଟର ମଧ୍ୟ 45-50% ଭେଣ୍ଟିଲେଟର ମଧ୍ୟ ଫିଲ୍ଅପ୍ ହୋଇସାରିଲାଣି। ଅନ୍ୟପଟେ ଜେନେରାଲ ବେଡ୍ ଦେଖିବେ, ଜେନେରାଲ ବେଡ୍ ପାଖାପାଖି 50% ଜେନେରାଲ ବେଡ୍ ଫିଲ୍ଅପ୍ ହୋଇସାରିଲାଣି। ସବୁଠାରୁ ଅଧିକ ଚିନ୍ତା ବଢାଇଛି ଯୋଉ ଆଇସିୟୁ ବେଡ୍ ଫିଲ୍ଅପ୍ ହେବା। ଆଇସିୟୁ ବେଡ୍ ଅଧିକରୁ ଅଧିକ ଲୋକମାନଙ୍କ ପାଇଁ ବର୍ତ୍ତମାନ ଆବଶ୍ୟକ ହେଉଛି, ଅର୍ଥାତ୍ ଅଧିକ ଯୋଉ ସଂକ୍ରମିତ, ଯୋଉ 10-15% ସଂକ୍ରମିତ ବାହାରୁଛନ୍ତି, ସେମାନେ ଅଧିକ ଗୁରୁତର ବର୍ତ୍ତମାନ ହେଇଯାଉଛନ୍ତି, କିନ୍ତୁ ସେମାନଙ୍କୁ ଆଇସିୟୁ ଦରକାର ପଡୁଛି, ଅକ୍ସିଜେନ୍ ସପୋର୍ଟ ଦରକାର ପଡୁଛି। ଏଭଳି ପରିସ୍ଥିତିରେ ସବୁ ଦିଗକୁ ସରକାର ତର୍ଜମା କରି କିଭଳି ଆଗୁଆ ସ୍ଥିତିର ମୁକାବିଲା ପାଇଁ ପଦକ୍ଷେପ ନେଇ ହେବ ସେ ଦିଗରେ ଆଗରୁ ଚିନ୍ତା କରିବାକୁ ପଡିବ। କାରଣ ଯେତେବେଳେ ଆସିଯିବ ଏଇ 15,000-13,000 ପରିସଂଖ୍ୟାନ ଆସିଯିବ, ସେଇ ସମୟରେ ହଠାତ୍ ଏହାର ମୁକାବିଲା କରିବା ସରକାରଙ୍କ ପାଇଁ ଅସମ୍ଭବ ହୋଇପଡିବ। ନିଶ୍ଚିତ ଭାବରେ ଦିବ୍ୟ, କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହୁଛି, ସରକାରଙ୍କ ପାଇଁ ଏବଂ ସମସ୍ତ ଜନସାଧାରଣଙ୍କ ପାଇଁ ମଧ୍ୟ। କାରଣ ଯେଉଁଭଳି ହିସାବରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ଘଟୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ଚାଲିଛି, ଏହା ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଗୁରୁଦାୟିତ୍ୱ ରହିବ କିଭଳି ସରକାରଙ୍କୁ ସହଯୋଗ କରିବା ଆଉ ଇଏ କରୋନା ଚେନ୍ରେ କିଭଳି ବ୍ରେକ୍ ଲାଗିବ। ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।